ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଫଗାନିସ୍ତାନରେ ତାଲିବାନର ଆତଙ୍କରାଜ ଜାରି ରହିଛି। ଏହାରି ମଧ୍ୟରେ ଆମେରିକା ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପରେ ବି ଆମେ କହିପାରିବା ୟୁଏସ୍ ତାଲିବାନର ଆତଙ୍କକୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ସେଥିପାଇଁ ରବିବାର ୟୁଏସ୍ର ଲଢୁଆ ବିମାନ B-52 ବମ୍ବରରୁ ଆତଙ୍କବାଦୀଙ୍କ ଉପରେ ବୋମାବର୍ଷଣ ହୋଇଛି। ଆଫଗାନ ସେନାର କହିବା ଅନୁସାରେ ଗତ 24 ଘଣ୍ଟାରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 572 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାସହ 309 ଜଣ ଆହତ ମଧ୍ୟ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଷ୍ଟ୍ରାଇକ୍ର ଭିଡ଼ିଓ ଜାରି କରିଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ USP-52 ବିମାନରୁ ଆତଙ୍କବାଦୀଙ୍କୁ ଟାର୍ଗେଟ୍ କରି ବୋମାବର୍ଷଣ କରୁଛି। ନାଗରହାର, ଲଗମନ, ମଜନୀ, ପକାତିଆ, ପକାତିକା, କାନ୍ଦାହାର, ଓରଜଗନ, ହେରାତ, ଫାରା, ଜାପଚାନ, ନିମରୋଜ, ତାଖର ଆଦି ଅଞ୍ଚଳରେ ସେନା ଅପରେସନ କରିଥିଲା। ଗତ 24 ଘଣ୍ଟା ଧରି ଅପରେସନ ଚାଲିଥିଲା। ଆମେରିକାର ଲଢୁଆ ବିମାନ ରବିବାର ସନ୍ଧ୍ୟାରୁ ହିଁ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଥିଲା। ୟୁଏସ୍ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ତାଲିବାନ ଠିକଣାରେ ବୋମାବର୍ଷଣ ହୋଇଥିଲା। ଏଥିରେ 200ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲା ବେଳେ 100ରୁ ଅଧିକ ଯାନବାହନ ଓ ଗୋଳା ବାରୁଦକୁ ନଷ୍ଟ କରାଯାଇଛି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କହିବା ଆମେରିକା ପୁରା ଲାଗିଯାଇଛି ତାଲିବାନ ପଛରେ। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ନିହତ ହୋଇସାରିଲେଣି ଆତଙ୍କବାଦୀ। ନିଶ୍ଚିତ ଭାବରେ ତାଲିବାନ କହିବା ଆମେ କହିବାକୁ ଗଲେ ଆଫଗାନିସ୍ତାନର ଯେଉଁ ତାଲିବାନ ଆତଙ୍କବାଦ ଜାରି ରହିଥିଲା, ଏହାରି ମଧ୍ୟ ଆମେରିକା ଓ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କଲା। ପ୍ରକୃତ କଥା, ଆଫଗାନିସ୍ତାନର ସୈନ୍ୟ ପ୍ରତ୍ୟାହାର ପରେ ବି ୟୁଏସ୍ ତାଲିବାନର ଆତଙ୍କକୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ ନିଶ୍ଚିତ ଭାବରେ। ସେଥିପାଇଁ ଆମେରିକା ଏମିତି ଡିସିସନ୍ ନେଇଛି। ତ ଆମେରିକାର ଏମିତିକା ଡିସିସନ୍କୁ ଆପଣମାନେ କେତେ ଦୂର ସପୋର୍ଟ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।